ଆଜି ଆମେ ସର୍ବସମ୍ମତାର ଅର୍ଥ ଜାଣିବା ଅନେକ ସମୟରେ ଆମେ ଆମ ଆଖପାଖରେ ଏଭଳି କିଛି ଆକୃତି ସବୁ ଦେଖୁ ଯେଉଁଗୁଡ଼ିକ ପରସ୍ପର ସହ ଏକା ପ୍ରକାର ଦେଖାଯାଆନ୍ତି ଏହି ଦୁଇଟି ପତ୍ରକୁ ଦେଖ ଏହି ଦୁଇଟି ମଧ୍ୟରେ କିଛି ଭିନ୍ନତା ଅଛି କି ଦେଖ ଆଉ ଚିନ୍ତା କର ভালোভাবে অনুধ্যান কলে বুঝি হব যে পত্র দুইটি সম্পূর্ণ ভাবে একা ভালি আমি যদি গোটিয়ে পত্র উপরে আপু রাখবা তে দেখবা যে সে পরস্পর সান ভাব ঢাকি দে গোটি আকৃতি আও এক আকৃতিকে কেবল সেতি বেড়ে সান ভাবতে ঢাঙ্কিপার যেতবে সেই দুইটির আকার বা সেড এবং মাপ বা মেজর समान भली आकृति को समान भावी पार एपरस्परभ आकृतिको सर्वसम्म बा आकृति बोली दुईटी आकृति र सर्वसम्म हवार सम्पर्क कुरा सर्वसम्मता कहाँ सर्वसम्मताको दर्श आमे चिह्न चिन्हर व्यवहार गर ଦୁଇ ତଳୀୟ ବା ଟୁ ଡି ସେପ୍ସ ଆକୃତି ଭଳି ଥ୍ରୀ ତଳୀୟ ବା ଥ୍ରୀ ଡି ସେପ୍ସ ଆକୃତି ମଧ୍ୟ ସର୍ବସମ ହୋଇପାରନ୍ତି ଯେପରି ଏହି ଦୁଇଟି ଶଙ୍ଖୁ ବା କୋନ୍ ଯେଉଁମାନଙ୍କର ଆକାର ଏବଂ ମାପ ସମାନ ଏଣୁ ଏହି ଦୁଇଟି ସର୍ବସମ ଏହି ଭିଡ଼ିଓରେ ଆମେ କେବଳ ଦୁଇ ତଳୀୟ ଆକୃତି ଗୁଡ଼ିକର ସର୍ବସମ୍ମତା ବିଷୟରେ ଚର୍ଚ୍ଚା କରିବା ଯଦି ଆମେ ଏହି ଦୁଇଟି ଆକାର ବିଷୟରେ କହିବା ତେବେ ଏହି ଦୁଇଟି ମଧ୍ୟ ଏକାମପ ଆଉ ଆକାରର ଆକୃତି ଏଣୁ ଏ ଦୁଇଟି ଆକୃତି ସର୍ବସମ ବର୍ତ୍ତମାନ ଆମେ ଏହି ଚାବି କାଠିଗୁଡ଼ିକର ଆକୃତି ପ୍ରତି ଦୃଷ୍ଟି ଦେବା ଏଗୁଡ଼ିକୁ ଦେଖି ତୁମର ମନେ ହେଉଛି କି ଏମାନେ ସର୍ବସମ ଚିନ୍ତା କର ହଁ ପରୀକ୍ଷା କରିବା ପାଇଁ ଆମେ ଗୋଟିଏ ଚାବିକୁ ଆଉ ଏକ ଚାବି ଉପରେ ସମାନ ଭାବରେ ରଖିବାକୁ चेष्टा करिबा तुमे देखि पारुछ जे गोटी चाबी काठी आर चाबी काठी को पूरा ढांकी पारु नाही अर्थात ए दुईटी रा आकार एवं मापो समान नुहे एही कारण रु ए दुईटी सर्वसम नुहंती दुईटी सर्वसम नुहंती एहा दर्शाइबा पई आमे एही चिन्ह व्यवहार करू दिया जाय तिबा चित्र गुडी को देखी तुमे जानिबा को चेष्टा करो के गुडिक सर्वसम्म गुडिक? सर्वसम नुहन् भिडियो अल्प रोकि तुमे निजे उत्तर खोज एवं उत्तर मिले देख तुमेप आमे दिइक एक चित्र किभरि बनै पार ह चिन्ता ठिक बा मे कॉपी द्वारा एवं कार्बन कागज करी ଏହା କରିପାରିବା ଏହା ବ୍ୟତୀତ ଆମେ ଜାମିତି ସାହାଯ୍ୟରେ ମଧ୍ୟ ଯେକୌଣସି ସର୍ବସମ୍ ଚିତ୍ର ବନେଇ ପାରିବା ଏବେ ଆସ ଜାମିତି ଅର୍ଥାତ୍ ଜେମେଟ୍ରିରେ କେତେକ ସର୍ବସମ୍ ଆକୃତିର ସର୍ବସମ୍ମତା ପରୀକ୍ଷା କରି ଜାଣିବା କ'ଣ ଦୁଇଟି ରେଖାଖଣ୍ଡ ବା ଲାଇନ୍ ସେଗମେଣ୍ଟ ସର୍ବଦା ସର୍ବସମ ଚିନ୍ତା କର ମୁଁ କହିଦେଉଛି ରେଖାଖଣ୍ଡର ଦୈର୍ଘ ସୀମିତ ଯେତେବେଳେ ଦୁଇଟି ରେଖାଖଣ୍ଡର ଦୈର୍ଘ ସମାନ ଯେମିତି ମାନିନିଅ ଏ ବି ସମାନ ଥ୍ରୀ ସିଏମ୍ ଏବଂ ସି ଡି ସମାନ ଥ୍ରୀ ସିଏମ୍ ତେବେ ଏ ଦୁଇଟି ପରସ୍ପରକୁ ପୁରା ଢାଙ୍କି ଦେଇପାରନ୍ତି ଏଣୁ ରେଖାଖଣ୍ଡ ଦୁଇଟି ସର୍ବସମ ଯାହାକୁ ଆମେ ଏଭଳି ଦର୍ଶାଇ ପାରିବା କିନ୍ତୁ ଦୁଇ ରେଖାଖଣ୍ଡର ଦୈର୍ଘ ଯଦି ସମାନ ନ ହୁଏ ମାନିନ ଇ ଏଫ୍ ସମାନ ଥ୍ରୀ ସିଏମ୍ ଏବଂ ଜି ଏଚ୍ ସମାନ ପାଞ୍ଚ ସିଏମ୍ ତେବେ ଏହି ଦୁଇଟି ରେଖାଖଣ୍ଡ ପରସ୍ପରକୁ ପୁରାପୁରି ଢାଙ୍କି ପାରନ୍ତି ନାହିଁ ଏଭଳି ସ୍ଥିତିରେ ଏହି ରେଖାଖଣ୍ଡ ଦ୍ୱୟ ସର୍ବସମ ହୋଇପାରନ୍ତି ନାହିଁ ଯାହାକୁ ଆମେ ଏଭଳି ଲେଖୁ ଏଣୁ ରେଖାଖଣ୍ଡର ସର୍ବସମ୍ମତାର ପରୀକ୍ଷା କେବଳ ସେମାନଙ୍କର ଦୈର୍ଘ୍ୟରୁ କରାଯାଏ ରେଖାଖଣ୍ଡର ସ୍ଥିତି ବା ପୋଜିସନ୍ ଏହାର ସର୍ବସମତାକୁ ପ୍ରଭାବିତ କରେ ନାହିଁ ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟ ଯଦି ସମାନ ତେବେ ସେଗୁଡ଼ିକ ସର୍ବସମ ପ୍ରକାରାନ୍ତରେ ଆମେ କହିପାରିବା ଯଦି ଦୁଇଟି ରେଖାଖଣ୍ଡ ସର୍ବସମ ତେବେ ସେମାନଙ୍କର ଦୈର୍ଘ ମଧ୍ୟ ସମାନ ବର୍ତ୍ତମାନ ଆସ କୋଣ ଗୁଡ଼ିକର ସର୍ବସମତା ବିଷୟରେ ଚର୍ଚ୍ଚା କରିବା ଏହି ଦୁଇଟି କୋଣ ପ୍ରତି ଦୃଷ୍ଟି ଦିଅ ଦୁଇଟି ଯାକର ମାପ ତିରିଶ ଡିଗ୍ରୀ ତେବେ କ'ଣ ଏଇ ଦୁଇଟି କୋଣ ସର୍ବସମ ଆସ ପରୀକ୍ଷା କରିବା ଏହି ଦୁଇଟି କୋଣ ପ୍ରତି ଦୃଷ୍ଟି ଦିଅ ଦୁଇଟି ଯାକର ମାପ ତିରିଶ ଡିଗ୍ରୀ ତେବେ କ'ଣ ଏ ଦୁଇଟି କୋଣ ସର୍ବସମ ট্রেস পেপর তারপরে কোবি উপরে সজাই রাখলে আমি দেখা যে কোণ দুইটি শীর্ষবিদু ক্যু ও এবং বাহর পুরো ঢাঙ্কি অতে এই দুইটি কোণ সর্বসম এক দর্শাই বর্তমান ধর যাও ও বিঘ্য ক্যু পি রৈর্ঘ্য অপেক্ষা অধিক তে কোণ পি এবং আ ए बि सर्वसम्म हेकि चिन्ता कि देख मन रख जे कोपर बाहु र दैर्घि प्रभाव नाहि अते बाहु र माप हो कोण रे माप, को माप समान ही रहे अते को रे रनरखे को बाहु र दैर्घी प्रभाव नै अतेव बाहु समान ही रहे अतेव को सर्वसम रे ଅର୍ଥାତ୍ କୋଣର ସର୍ବସମତା କୋଣର ମାପକୁ ନେଇ ସ୍ଥିର କରାଯାଏ ଅର୍ଥାତ୍ ଦୁଇଟି କୋଣର ମାପ ସମାନ ହେଲେ ସେ ଦୁଇଟି ସର୍ବସମ ହେବେ ପ୍ରକାରାନ୍ତରେ ଆମେ କହିପାରିବା ଯେ ଦୁଇଟି କୋଣ ସର୍ବସମ ହେଲେ ସେହି କୋଣ ଗୁଡ଼ିକର ମାପ ମଧ୍ୟ ସମାନ ଦୁଇଟି କୋଣର ମାପ ଭିନ୍ନ ହେଲେ ଗୋଟିଏକୁ ଆରଟି ଉପରେ ଢାଙ୍କିବା ଭଳି ରଖାଯାଇପାରେ ନାହିଁ କୋଣର ଶୀର୍ଷ ବିନ୍ଦୁକୁ ଏବଂ ଗୋଟିଏ ବାହକୁ ଠିକ ଭାବରେ ମିଶାଇ ରଖିଲେ